ଆଜିର କାହାଣୀଟି ସୁନା ମାଛ ଓ ମିଠା କଥା। ମିଠା ଲାଗୁଛି ନା କଥାଟି? ଷ୍ଟୋରିଟା ବି ସେମିତି ମିଠା। ଶୁଣନ୍ତୁ। ଗୋଟିଏ ସ୍ୱଚ୍ଛ ନଈରେ ଚିକି ନାମକ ଏକ ଛୋଟ ସୁନା ମାଛ ରହୁଥିଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା, କିନ୍ତୁ ସେ ନିଜ ରୂପ ପାଇଁ ବହୁତ ଅହଙ୍କାରୀ ଥିଲା। ସେ ନଈର ଅନ୍ୟ କଳା ଓ କଦର୍ଯ୍ୟ ଦେଖାଯାଉଥିବା ମାଛମାନଙ୍କ ସହ ମିଶୁ ନଥିଲା ଏବଂ ସେମାନଙ୍କୁ ସବୁବେଳେ ଚିଡ଼ାଉଥିଲା। ଦିନେ ଜଣେ କେଉଟ ସେଇ ନଈକୁ ଆସିଲା ଏବଂ ପାଣିରେ ଏକ ବଡ଼ ଜାଲ ପକାଇଲା। ଚିକି ନିଜ ସୌନ୍ଦର୍ଯ୍ୟ ଗର୍ବରେ ଏପଟ ସେପଟ ହେଉଥିବା ବେଳେ ହଠାତ୍ ସେହି ଜାଲ ଭିତରେ ଫସିଗଲା। ସେ ଜାଲରୁ ବାହାରିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ବାହାରି ପାରିଲା ନାହିଁ। ସେ ଭୟରେ କାନ୍ଦିବାକୁ ଲାଗିଲା ଏବଂ ଅନ୍ୟ ମାଛମାନଙ୍କୁ ସାହାଯ୍ୟ ପାଇଁ ଡାକିଲା। ଚିକି ଯେଉଁ କଳା ମାଛମାନଙ୍କୁ ହେୟଜ୍ଞାନ କରୁଥିଲା, ସେମାନେ ତା ବିପଦ ଦେଖି ଦୌଡ଼ି ଆସିଲେ। ସେମାନେ ସମସ୍ତେ ମିଶି ନିଜ ଧାରୁଆ ଦାନ୍ତରେ କେଉଟର ଜାଲକୁ କାଟିବାକୁ ଲାଗିଲେ। କେଉଟ ଜାଲଟିକୁ ଉପରକୁ ଟାଣିବା ପୂର୍ବରୁ ସେଇ ମାଛମାନେ ଜାଲରୁ କାଟି ଚିକିକୁ ମୁକ୍ତ କରିଦେଲେ। ଚିକି ନିଜ ଜୀବନ ବଞ୍ଚାଇବା ପରେ ନିଜ ଭୁଲ ବୁଝିପାରିଲା। ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲା ଏବଂ ସେହି ଦିନଠାରୁ ରୂପର ଅହଙ୍କାର ଛାଡ଼ି ସମସ୍ତଙ୍କ ସହ ମିଶି ଖୁସିରେ ରହିଲା। ଏଇ କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳିଲା କି ବାହାର ରୂପ ଅପେକ୍ଷା ଭିତର ସୁନ୍ଦର ମନ ଏବଂ ସାହାଯ୍ୟ କରିବାର ଗୁଣ ସବୁଠାରୁ ବଡ଼ ଅଟେ। ବିପଦ ସମୟରେ ଏକତା ହିଁ ସବୁଠାରୁ ବଡ଼ ଶକ୍ତି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର କରିବାକୁ ବି ମଧ୍ୟ ଭୁଲିବେନି।